ହଁ ଯାହା ଶୁଣିଛନ୍ତି ରାଇଟ୍ କଥା ହିଁ ଶୁଣିଛନ୍ତି। ଆଜି 4:30 ବେଳେ ମୁଁ ଖବର ପାଇଲି ଯେ ଧରହଟା ଗାଁରେ ଗୋଟେ ସମ୍ବରକୁ କିଛି ଲୋକ ମାରିଦେଇଛନ୍ତି। ଆଉ ଖବର ପାଇଲା ପରେ ଆଜ୍ ସୁନ୍ ଆଜ୍ ପସିବୁଲ ମୋର ରେଞ୍ଜ ଷ୍ଟାଫ୍, ପ୍ରୋଟେକ୍ସନ୍ ଷ୍ଟାଫ୍, ଆଇପିସି ଏକ୍ସପର୍ଟ ସମସ୍ତଙ୍କୁ ନେଇକିନା ସ୍ପଟ୍କୁ ଯାଇଥିଲି, ଯେଉଁଠାରୁ କି ମୁଁ ରିଲାଏବଲ୍ ଇନଫର୍ମେସନ୍ ପାଇଥିଲି ଯେ ଅଙ୍କ ଜାଗାରେ ମାରିଛନ୍ତି ଆଉ ଅଙ୍କ ଜାଗାରେ ଷ୍ଟାକ୍ କରିକିନା ରଖାହେଉଛି ଆଣ୍ଡ ଆଫ୍ଟର୍ ସମ୍ପ୍ରାଇ ଡିଷ୍ଟ୍ରିବ୍ୟୁଟ୍ ଦି ପ୍ଲେସ୍। ତା'ପରେ ଆମେ ଜଗିକି ରହିଲୁ ରାସ୍ତାରେ, ଠିକ୍ ଏ ସମୟରେ ଗୋଟେ ଏକ୍ସେଲ୍ ସୁପର ଗାଡ଼ି ଯାହାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି ODIODI 26E0281, ଏ ଗାଡ଼ିରେ ଗୋଟେ ଅଖାରେ କିଛି ବନ୍ଧା ହେଇକିନା ଆସୁଥିଲା। ତ ଆମେ ତାକୁ ଡିଟେନ୍ କଲୁ, ସସ୍ପେକ୍ଟେଡ୍ ଥିଲା, ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କଲା ପରେ ଦେଖିଲୁ ଆପ୍ରୋକ୍ସିମେଟଲି 5 kg ସମର ମାଂସ ତା ଭିତରେ ଭର୍ତ୍ତି କରାହେଇଛି। ତ ତାକୁ ପଚରାଉଚରା କରାଗଲା, ପଚରାଉଚରା କରାଗଲା ପରେ ସେ ସତ ମାନିଲା। ଆଉ ମେନ୍ ଆକ୍ୟୁଜ୍ଡ ଯିଏକି ୱାଇଲ୍ଡ ଆନିମଲ୍କୁ ହଣ୍ଟିଂ କରିଥିଲା ତା ନାଁ ହେଉଛି ନେତୁଦୀପ, ଧରଗଟା ଗାଁର। କହିଲା ଆଜ୍ଞା ମୁଁ ନେତୁଦୀପ ପାଖରୁ ଆଣିଛି, ଆଉ ସେ ବର୍ତ୍ତମାନ ତା ଘରେ ମଧ୍ୟ ମାଂସ ରଖିଛି। ଆଜ୍ ସୁନ୍ ଆଜ୍ ପସିବୁଲ୍ ୱି ରଶ୍ ଟୁ ଦି ସ୍ପଟ୍ ଏଲଙ୍ଗ୍ ୱିଥ୍ ମାଇ ଅଲ୍ ଷ୍ଟାଫ୍। ତା'ପରେ ମୁଁ ଫର୍ମ ନମ୍ବର 10 ଇସ୍ୟୁ କଲି, ଯେଉଁଟାକି ଆମେ ଆପଣଙ୍କର ତା'ପରେ ମୁଁ ଫର୍ମ ନମ୍ବର 10 ଯେଉଁଟାକି ଆମେ ସର୍ଚ୍ଚ ୱାରେଣ୍ଟ କହୁଛେ, ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କଲି। ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କଲା ପରେ ତା ଘର ଭିତରକୁ ବସିଲୁ, ସବୁ ଷ୍ଟାଫ୍ ଦେଖିଲୁ ମାଂସ ସେ ଟାଙ୍ଗିକି ରଖିଛି, ଶୁଖାଇବା ପାଇଁ ଚେଷ୍ଟା କରୁଥିଲା। ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମେ ସବୁ ମାଂସ ଜବତ କଲୁ, ତା ସାଙ୍ଗରେ ଏକ୍ୟୁଜ୍ଡକୁ ମଧ୍ୟ ତାକୁ କରାୟତ କଲୁ। ସେ ମଧ୍ୟ ନିଜର ଦୋଷ ସ୍ୱୀକାର କଲା, କହିଲା ହଁ ମୁଁ ସ୍ୱୀକାର କରିଛି। ମୋର ଜାଣିବାରେ ଏ ଜଣେ ଖାଲି ଶିକାରୀ ନୁହଁ, ଆ ସାଙ୍ଗରେ ଗୋଟେ ଗ୍ରୁପ୍ ଅଛନ୍ତି, ଯାହାକୁ ମୁଁ ବିଗତ 13 ତାରିଖରୁ ଫଲୋଅପ୍ କରି ଆସୁଛି। ଆଉ ନୋ ଡାଉଟ୍ ଏ ତ ଜଣେ ଦୁଇ ଜଣ ଧରା ପଡ଼ିଛନ୍ତି, ବର୍ତ୍ତମାନ ଆହୁରି 5-6 ଜଣ ଖଣ୍ଡେ ୱିଦିନ୍ ଏ ମନ୍ଥ ମୁଁ ସେମାନଙ୍କୁ ଧରିବି, ସିଓର ଧରିବି। କାରଣ ଏ ଜୀବଜନ୍ତୁ ହେଉଛନ୍ତି ସାଇ ଆନିମାଲ ଆଜ୍ଞା, ତାଙ୍କୁ ଆପଣ ଯଦି ଦୌଡ଼େଇ ଦେବେ କିମ୍ବା ଧରି ପକାଇବେ ତାହେଲେ ସାଙ୍ଗେ ସାଙ୍ଗେ ସେମାନଙ୍କର ଡେଥ୍ ହେଇଯାଏ, ମାନେ ଏତେ ସାଇ ଆନିମାଲ ସେମାନେ। କିନ୍ତୁ ଗୋଟେ ସମ୍ବର ଗୋଟେ ଦେଖନ୍ତୁ, ଗୋଟେ ଆପଣମାନେ ବି ତ ଦେଖିଛନ୍ତି ସମ୍ବର ଦେଖିବା ଗୋଟେ ଆପଣଙ୍କର ବଳଦ ଭଳିଆ, ତା ମାଂସକୁ ବି ଖାଉଛନ୍ତି, ତାଠାରୁ ଆଉ ମାନେ ଅତି ହୀନ ବିଷୟ କିଛି ନାହିଁ ଆଜ୍ଞା। ଯଦି ଏତେ ଇଚ୍ଛା ହେଉଛି ମାଂସ ଖାଇବାର ତାହେଲେ ଆପଣ ଆସନ୍ତୁ, ବଜାରରେ ତ ମାଂସ ବିକ୍ରି ହେଉଛି, କେଜି 400-500 ଟଙ୍କାରେ ବିକ୍ରି ହେଉଛି, କିଲେ ନେଲେ ଖାଇଲେ। ବର୍ତ୍ତମାନ ଆପଣ ସମ୍ବର ମାରିଲେ ବର୍ତ୍ତମାନ ସାରା ଜୀବନ କେସ୍ରେ ଆପଣ ଲଢ଼ି ଲଢ଼ିକି ଜୀବନଟା ବିତିବ, କ'ଣଟା ଲାଭ? ଏ ବିଷୟ ମଧ୍ୟ ଆମେ ସମସ୍ତ ଗାଁ ପ୍ରତ୍ୟେକ ଗାଁକୁ ଯାଇକିନା ଲୋକଙ୍କୁ ସଚେତନ କରୁଛୁ, ତଥାପି ଲୋକ ସଚେତନ ହେଉନାହାନ୍ତି। ତେଣୁକରି ଏମାନେ ଡ୍ରାଷ୍ଟିକ୍ ଆକ୍ସନ୍ ପାଇବାର ଯୋଗ୍ୟ ଲୋକ, ଆଉ ମୁଁ ନିଶ୍ଚୟ ଅନୁରୋଧ କରିବି ଅନରେବୁଲ SDGMକୁ ଯେ ତାଙ୍କୁ ଡ୍ରାଷ୍ଟିକ୍ ଆକ୍ସନ୍ ଦିଅନ୍ତୁ, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ହେଇକି ରହିବ ଏରିଆରେ, ଯେ ପରବର୍ତ୍ତୀ କାଳରେ କେମିତି ଲୋକ ଆଉ ଜଙ୍ଗଲୀ